ମୁଁ ଆଜି ଯେଉଁ କାହାଣୀ କହିବାକୁ ଯାଉଛି ଆପଣ ତାହାକୁ ଶୁଣିଲା ପରେ ଆପଣଙ୍କ ଭିତରେ ଜୋଶ ଆସିଯିବ ଆଉ ଆପଣଙ୍କ ଭିତରୁ ସେହି ଜୋଶ କେବେ ବି ସରିବ ନାହିଁ ଆଉ ତୁମକୁ ତୁମ ସ୍ୱପ୍ନ ପୂରଣ କରିବାରେ କେହି ରୋକିପାରିବେ ନାହିଁ। ଗୋଟିଏ ଗାଁରେ ଜଣେ ସାଧୁ ରହୁଥିଲେ ଓ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ସେହି ସାଧୁଙ୍କ ପାଖକୁ ବହୁତ ଦୂରରୁ ଲୋକମାନେ ମଧ୍ୟ ଆସୁଥିଲେ। ଲୋକମାନେ ନିଜ ସମସ୍ୟା ସାଧୁଙ୍କୁ କହୁଥିଲେ ଓ ସାଧୁ ମଧ୍ୟ ସେହି ସମସ୍ୟାର ସମାଧାନ କରୁଥିଲେ। ଗୋଟିଏ ଦିନ ସହରର ଜଣେ ବ୍ୟକ୍ତି ଗଲା ସାଧୁଙ୍କୁ ନିଜର ସମସ୍ୟା କହିବା ପାଇଁ। ସେ ଦେଖିଲା ସାଧୁ ବାବା ସମସ୍ତଙ୍କ ସମସ୍ୟାର ସମାଧାନ କରୁଛନ୍ତି ଆଉ ସେହି ବ୍ୟକ୍ତି ମଧ୍ୟ ସାଧୁଙ୍କ ପାଖକୁ ଗଲା। ସାଧୁ ବାବା ସେହି ବ୍ୟକ୍ତିଙ୍କୁ ପଚାରିଲେ, ତୁମର ସମସ୍ୟା କୁହ। ସେହି ବ୍ୟକ୍ତି କହିଲା, ସାଧୁ ବାବା, ମୁଁ ମୋର ସହରର ସବୁଠାରୁ ଧନୀ ବ୍ୟକ୍ତି ହେବା ପାଇଁ ଚାହୁଁଛି। ସେହି ବ୍ୟକ୍ତି କହିଲା, ମୋତେ ସମସ୍ତେ କହୁଛନ୍ତି ତୁ ତୋ ଜୀବନରେ କିଛି ବି କରିପାରିବୁନି, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି, ମୋତେ ମୋ ସହରର ସବୁଠାରୁ ଧନୀ ବ୍ୟକ୍ତି କରାଇ ଦିଅନ୍ତୁ। ସାଧୁ ବାବା ବୁଝିଗଲେ ଯେ ଏହି ଲୋକଟି ଜଣେ ଲୋଭୀ ଅଟେ। ସାଧୁ ବାବା କହିଲେ, ମୁଁ ଏହାର ସମାଧାନ କରିପାରିବି ନାହିଁ। ସେହି ବ୍ୟକ୍ତି ସାଧୁଙ୍କୁ କହିଲେ, ଆପଣଙ୍କୁ ସମସ୍ତେ ଭଗବାନ ମାନୁଛନ୍ତି, ଆପଣ ମୋର ଏହି ସମସ୍ୟାର ସମାଧାନ କରିପାରିବେ ନାହିଁ। ସାଧୁ ବାବା କହିଲେ, ହଉ ଠିକ୍ ଅଛି, ତୁମେ ତୁମ ଘରକୁ ଫେରିଯାଅ ଆଉ ଗୋଟିଏ ମାସ ପର୍ଯ୍ୟନ୍ତ ଭାବ କି ଯେ ତୁମେ ଏହି ସହରର ସବୁଠାରୁ ଧନୀ ବ୍ୟକ୍ତି। ଆଉ ସେହି ବ୍ୟକ୍ତି ଭାବିଲା କି କୌଣସି ପରିଶ୍ରମ ନକରି ମୁଁ ଏହି ସହରର ଧନୀ ବ୍ୟକ୍ତି ହୋଇଯିବି। ସେ ଶୋଇ ଶୋଇ ଭାବିଲା କି ଗୋଟିଏ ମାସ ପରେ ଏହି ସହରର ସବୁଠାରୁ ଧନୀ ବ୍ୟକ୍ତି ହୋଇଯିବ। ଗୋଟିଏ ମାସ ପରେ ଯେତେବେଳେ ସେ ସକାଳୁ ଉଠିଲା ଆଉ ଭାବିଲା ସାଧୁ ମୋତେ ଧନୀ ବ୍ୟକ୍ତି ବନାଇ ଦେଇଥିବେ, କିନ୍ତୁ ସେହି ବ୍ୟକ୍ତିର ଜୀବନରେ କିଛି ବି ବଦଳି ନଥିଲା। ସେହି ବ୍ୟକ୍ତି ବହୁତ ପରିଶାନ ହୋଇଗଲା। ସାଧୁ ବାବା ପାଖକୁ ଯାଇ କହିଲା, ମୁଁ ଆପଣଙ୍କୁ ଭଗବାନ ମାନୁଥିଲି, କିନ୍ତୁ ମୋ ଜୀବନରେ କିଛି ବି ବଦଳିଲା ନାହିଁ। ସାଧୁ କହିଲେ, ତୁମର ସ୍ୱପ୍ନ ବହୁତ ବଡ଼, ଗୋଟିଏ ମାସ ଭିତରେ ପୂରଣ କରିବା ବହୁତ କଷ୍ଟ। ସାଧୁ କହିଲେ, କାଲି ସକାଳୁ ତୁମେ ମୋ ପାଖକୁ ଆସ, ଆମେ ଯାତ୍ରାକୁ ଯିବା ଆଉ ତୁମେ ଯାହା ଚାହୁଁଛ ତୁମକୁ ସବୁ ମିଳିଯିବ। ସକାଳୁ ସେହି ବ୍ୟକ୍ତି ସାଧୁଙ୍କ ପାଖକୁ ଆସିଲା ଆଉ ସାଧୁ ସେହି ବ୍ୟକ୍ତିକୁ ନେଇ ରାଜସ୍ଥାନକୁ ଗଲେ, ଯେଉଁଠିକି ବହୁତ ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନଥିଲା। ସେ ବ୍ୟକ୍ତି ସାଧୁଙ୍କୁ ପଚାରିଲା, ବାବା, ମୋତେ ଏଠାକୁ କ'ଣ ପାଇଁ ଆଣିଛ? ବାବା କହିଲେ, ତୁମେ ଏଠାରେ ଗୋଟିଏ ଦିନ ରୁହ, ତୁମେ ଯାହା ଚାହୁଁଛ ତୁମକୁ ସେଇଆ ମିଳିଯିବ। ସେହି ବ୍ୟକ୍ତି ଭାବିଲା, ଗୋଟିଏ ଦିନର କଥା, ତାପରେ ମୁଁ ସବୁଠାରୁ ଧନୀ ବ୍ୟକ୍ତି ହୋଇଯିବି। ସେଠାରୁ ସାଧୁ ବାବା ପଳେଇ ଆସିଲେ। ସେହି ବ୍ୟକ୍ତି ପାଖରେ ଖାଇବାକୁ ନା ପିଇବାକୁ କିଛି ବି ନଥିଲା। କିଛି ସମୟ ପରେ ତାହାକୁ ଶୋଷ ଲାଗିଲା। ସେ ଭାବିଲା ପାଣି ଟିକେ ମିଳିଥିଲେ ଭଲ ହୋଇଥାନ୍ତା, କିନ୍ତୁ ତାକୁ କିଛି ବି ମିଳିଲା ନାହିଁ। କିଛି ସମୟ ପରେ ତାହାର ହାଲତ ଖରାପ ହେବାରେ ଲାଗିଲା। ସେ ଭାବିଲା ମୋତେ କିଏ ସାହାଯ୍ୟ କରିବ, କିନ୍ତୁ କେହି ଆସିଲେ ନାହିଁ। ସେ ମନେ ମନେ ଭାବୁଥାଏ, ଗୋଟେ ଦିନର କଥା, ତାପରେ ମୁଁ ଯାହା ଚାହୁଁଛି ତାହା ମିଳିଯିବ। ଏମିତି ଗୋଟେ ଦିନ ପରେ ସେହି ବ୍ୟକ୍ତି ଭୋକ ଆଉ ଶୋଷରେ ମରିଯାଉଥିଲା। ସେ ସେଠି କାନ୍ଦିଲା, ଚିଲ୍ଲେଇଲା, ଦୌଡ଼ିବାରେ ଲାଗିଲା, କିନ୍ତୁ ତାକୁ ସାହାଯ୍ୟ କରିବା ପାଇଁ କେହି ଆସିଲେ ନାହିଁ। ଟିକେ ପାଣି ପିଇବା ପାଇଁ ସେ ବ୍ୟସ୍ତ ହୋଇପଡ଼ୁଥିଲା। ସେ ଭାବୁଥିଲା, ମୁଁ ଏଠି ଆଜି ମରିଯିବି। ହେଲେ ସେ ଟ୍ରାଏ କରୁଥିଲା, କେମିତି ବି ହେଲେ ମୁଁ ଏହି ରାଜସ୍ଥାନରୁ ବାହାରି ଯିବି, କିନ୍ତୁ ସେ ଦୌଡ଼ି ପାରୁନଥିଲା, ତଳେ ପଡ଼ିଯାଉଥିଲା। ବହୁତ ଟାଣ ଖରାରେ ପଡ଼ି ସାଧୁଙ୍କୁ ମନେ ପକାଇଲା ଓ ସାଧୁ ତାହା ପାଖକୁ ଆସିଲେ। ସାଧୁଙ୍କୁ ଦେଖି ଖୁସି ହୋଇଗଲା। ସାଧୁ ତାକୁ ପିଇବା ପାଇଁ ପାଣି ଦେଲେ ଓ ସେହି ବ୍ୟକ୍ତି କହିଲା, ବାବା, ମୁଁ ଏଠି ମରିବାର ଥିଲା। ସେହି ସମୟରେ ସାଧୁ କହିଲେ, ତୁମେ ଯେପରି ଜୀବିତ ରହିବା ପାଇଁ କଷ୍ଟ କରୁଥିଲ,
ସେହିପରି ତୁମେ ତୁମର ସ୍ୱପ୍ନ ପୂରଣ କରିବା ପାଇଁ ସବୁଦିନ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ତୁମକୁ ତୁମ ସ୍ୱପ୍ନ ପୂରଣ କରିବା ପାଇଁ ହେଲେ ତୁମକୁ ତୁମ ରାସ୍ତା ଖୋଜିବା ପାଇଁ ପଡ଼ିବ। ସାଧୁଙ୍କୁ ସେହି ବ୍ୟକ୍ତି କହିଲା, କିଏ ମୋର ସାଥିରେ ନଥିଲେ ମଧ୍ୟ ମୁଁ ମୋର ସ୍ୱପ୍ନକୁ ନିଶ୍ଚିତ ଭାବରେ ପୂରଣ କରିବି।